ରାତି ସାରା ଷେଣ୍ଢ ବଡ ହଇରାଣ କରୁଥିଲା। ସକାଳୁ ଉଠି ଦେଖେ ତ ବଦମାସ ଷେଣ୍ଢଟା ଆମ ତାଟି ପୁରା ଭାଙ୍ଗି ଦେଇଛି। ତ ସ୍ୱାମୀକୁ ଡାକି କହିଲି, ଦେଖ ତ ବଦମାସ ଷେଣ୍ଢଟା ରାତିରେ ଆସିକି କେମିତି ତାଟିଟାକୁ ଭାଙ୍ଗି ଦେଇଛି। ବାଉଁଶ ଆଣିକି ତାଟିକୁ ତିଆରି କରିବା ପାଇଁ ପଡିବ, ନହେଲେ ସେ ପୁଣି ଷେଣ୍ଢ ଆସି ଯାତ୍ରା କରିବ। ସ୍ୱାମୀ ମୁଁ କଟୁରୀ ଧରି ବାହାରି ଗଲୁ ବାଉଁଶ ଆଣିବା ପାଇଁ। ଆମ ଘର ପଛପଟେ ଗୋଟେ ବାଉଁଶ ନଟା ଥିଲା, ତ ସେଇଠୁ ଆମେ ବାଉଁଶ ଆଣିବା ପାଇଁ ପଳେଇଲୁ। ସ୍ୱାମୀ ମୋର ବାଉଁଶ କାଟିବାରେ ଲାଗି ପଡିଲେ, ମୁଁ ମୋର ଭିଡିଓ କରୁଥାଏ। ମୋ ଭିଡିଓ କରିବା ଦେଖି ସେ ମତେ ଫଟକିନା କଟୁରୀ ଧରି ଦେଇ କହିଲେ, ବହୁତ ଭିଡିଓ କରୁଛ, ଯାଉନ ଦେଖି ବାଉଁଶ ଗୋଟେ କାଟିବ। ମୁଁ ମୋର ଗୋଟିଏ ବି ବାଉଁଶ କାଟି ପାରିଲିନି। ସିଧା ନେଇକି କଟୁରୀ ତାଙ୍କ ହାତରେ ଧରେଇଦେଲି। ସେ କହୁଛନ୍ତି, ତମ ଦେଇକି କିଛି ବି ହବନି। ମୁଁ ହଉ ହଉ। ହେଇ ଦେଖ, ବାଉଁଶ କାଟିଲା ବେଳେ ମୋ ସ୍ୱାମୀ ହାତଟାକୁ ପୁରା ଖଣ୍ଡିଆ କରିଦେଇଛନ୍ତି। କେତେ ରକ୍ତ ବାହାରିଲା। ତାଙ୍କ ହାତ ଖଣ୍ଡିଆ ଦେଖି ମୋ ମନ ପୁରା ଦୁଃଖ ହେଇଗଲା। ମୋ ମନ ଦୁଃଖ ଦେଖି ସେ କହୁଛନ୍ତି, ଦୂର ପାଗଳିଆଟା କିଛି ବି ହେଇନାହିଁ। ହଉ ହଉ, ଯାହା ହବା କଥା ହେଇଗଲା। ତ ମୋ ସ୍ୱାମୀ, ମୋ ଶାଶୁ ଆଉ ଅପା ମିଶି ବାଉଁଶକୁ ନେଇ ଆସିଲେ। ତ ସାଙ୍ଗମାନେ, ଭିଡିଓଟି ବହୁତ ଲଙ୍ଗ ହେଇଯିବାରୁ ତାଟି କେମିତି ତିଆରି କରିଲୁ ତାର ଭିଡିଓଟି ନେକ୍ସଟ ପାର୍ଟରେ ଆଣିବି। ରହିଲି, ଜୟ ଜଗନ୍ନାଥ।